5 ଟଙ୍କାରେ ପେଟ ପୁରୁଛି, ଭୋକିଲା ମୁହଁରେ ହସ ଫୁଟୁଛି। ଭୋକର ଠିକଣା ଆହାର ସାଜିଛି। ଅଭାବୀଟିଏ ଆଉ ଉପାସ ରହୁନି କି ଗରିବଟିଏ ଆଉ ଭୋକିଲା ରହୁନି। ଏତେ ବଡ଼ ସହରରେ ଆ କହି ଆଦରରେ ଖୁଆଉଛି ଆହାର କେନ୍ଦ୍ର। ଅଚିହ୍ନା ସହରରେ ଅସହାୟ ଲୋକଙ୍କ ସାହାରା ସାଜି ସେମାନଙ୍କୁ ସହଜରେ ସୁଲଭରେ ଭରସାର ଭାତ ଗଣ୍ଡେ ଯୋଗାଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଆହାର। 2015 ମସିହାରେ ଆରମ୍ଭ ହୋଇଥିବା ଏହି ଯୁଗାନ୍ତକାରୀ ଯୋଜନା ସହରିଆଙ୍କ ପାଇଁ ଆଶୀର୍ବାଦ ପାଲଟିଥିବା ବେଳେ 8 ବର୍ଷରେ ଏହା ଲୋକପ୍ରିୟ ହୋଇପାରିଛି। ମାତ୍ର 5ଟି କେନ୍ଦ୍ରରୁ ବୃଦ୍ଧି ପାଇ ଏବେ ପ୍ରାୟ 167ଟି ଆହାର କେନ୍ଦ୍ରରେ ଲୋକଙ୍କୁ ଖାଦ୍ୟ ପରସା ଯାଉଛି। ସହରକୁ ଆସୁଥିବା ଲୋକଙ୍କୁ ମାତ୍ର 5 ଟଙ୍କାରେ ପେଟ ପୂରା ଭାତ ଡାଲମା ଯୋଗାଇ ଦେବାକୁ ଆହାରର ପରିକଳ୍ପନା କରିଥିଲେ ନବୀନ ସରକାର, ଯେଉଁଥିରେ ପ୍ରତିଦିନ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ଖାଦ୍ୟର ମାନ ସହ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ଲୋକଙ୍କ ଭୋକ ଦୂର କରିବା ପାଇଁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହସ୍ପିଟାଲ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ଆହାର କେନ୍ଦ୍ର ଖୋଲିଛନ୍ତି। ଆଉ ଏହି ଆହାର କେନ୍ଦ୍ରର ପରିଚାଳନାରେ ମିଶନ ଶକ୍ତି ମା ମାନେ ନିୟୋଜିତ ହୋଇ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ସହରରେ ସୁଲଭ ଭୋଜନ ଯୋଗାଇ ଦେଉଛନ୍ତି ନବୀନ, ଆନନ୍ଦିତ ସଭିଙ୍କ ମନ।